ଗ୍ରାମବାସୀ ଅବହେଳିତ। ନା ଅଛି ମୁଣ୍ଡଗୁଞ୍ଜି ପାଖ ଘର, ନା ମିଳୁଛି ସରକାରୀ ସୁବିଧା। ଦୟନୀୟ ଭାବେ ଦିନ କାଟୁଛନ୍ତି ଶହେରୁ ଅଧିକ ପରିବାର। ଗ୍ରାମରେ ପକ୍କା ଘର ସାତ ସପନ ପାଲଟିଛି। ଗଜପତି କାଶୀନଗର ବ୍ଲକ ଉଲ୍ଲାଭଦ୍ରା ଗ୍ରାମର ଦୃଶ୍ୟ। ଗ୍ରାମରେ ଶହେରୁ ଅଧିକ ପରିବାର ବସବାସ କରୁଛନ୍ତି। ଏଠାରେ ଏବେ ମଧ୍ୟ ଅନେକ ଲୋକଙ୍କ ମୁଣ୍ଡ ଉପରେ ଛାତ ଖଣ୍ଡେ ନାହିଁ। ବାରମ୍ବାର ଅଧିକାରୀଙ୍କ ପାଖକୁ ଯାଇ ଗୁହାରି କରୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଏ ହେଉଛି ଉଲ୍ଲାଭଦ୍ରା ଗ୍ରାମର କେଉଟ ସାହି ଆମାଙ୍କ ଘରର ଦୃଶ୍ୟ। ଦୀର୍ଘ 15 ବର୍ଷ ତଳେ ଘର ନିର୍ମାଣ କରିବା ପାଇଁ ମାତ୍ର 35,000 ଟଙ୍କାରେ ପୁରୁଣା ଘରକୁ ଭାଙ୍ଗି ନୂତନ ଘର ନିର୍ମାଣ କରିବା ପାଇଁ ଅଣ୍ଟା ଭିଡ଼ିଥିଲେ। ଘର ମଧ୍ୟ ଭାଙ୍ଗି ଦେଇଥିଲେ ସେ ସମୟରେ। ମାତ୍ର ଘର ଚାରିପଟେ ଇଟାର କାନ୍ଥ ତିଆରି କରିଥିଲେ। ଆଶା ଥିଲା କି ସରକାର ସୁବିଧା ମିଳିବ ଏବଂ ଘର ସମ୍ପୂର୍ଣ୍ଣ କରିବେ, ଏହି ବୃଦ୍ଧା ସମୟରେ ଖରା ବର୍ଷାରୁ ରକ୍ଷା ପାଇପାରିବେ। କିନ୍ତୁ ସରକାରୀ ଅଧିକାରୀମାନଙ୍କ ଅବହେଳା ଯୋଗୁଁ ଘରଟି ଏବେ ବି ଅଧପନ୍ତରିଆ ଭାବେ ପଡ଼ି ରହିଛି। ଆମକୁ ସରପଞ୍ଚ ଯାହା କହୁଛନ୍ତି ଘର ବିଷୟରେ କହୁଥିଲେ, କରିବୁ ବୋଲୁଛନ୍ତି, କରୁନାହାନ୍ତି, ଦେଖିକି ପଳେଇ ଯାଉଛନ୍ତି। 15 ବର୍ଷ ହେଲା ସେମିତି ଅଛି ନା, ଘର ଦ୍ୱାର କିଛି ଆଇବ ନା, ଆଇବ ବୋଲୁଛନ୍ତି ନା ନାଇଁ, ଦେଖି ପଳେଇବାର ଆଗା। କମ୍ଭୁରା ହେଲେ ତିନି ଯାଆନ୍ତି, ଖରା ହେଲେ ସେମିତି ଆସି ପିଲାଟା ଧରି ସେମିତି ଆସୁଛନ୍ତି ନା ଆସୁନାହାନ୍ତି। ଆମେ ଡାକିଲେ ହେଲେ ତାଙ୍କେ ଆସୁନାହାନ୍ତି, ମରିଲେ ମରୁ ସରିଲେ ସରୁ, ଆଉ ଆମ ଗଭର୍ଣ୍ଣମେଣ୍ଟ ନ ଦେଖିଲେ ଆଉ କାହିଁକି ବୋଲି। କେବଳ ଅମ୍ମା ନୁହନ୍ତି, ଗ୍ରାମର ନିର୍ମଳା ସୁନ୍ଦରୀ ସନ୍ତୋଷୀ ପ୍ରଧାନ, ଏ କ୍ରିଷ୍ଣା, ଏ ବସନ୍ତଙ୍କ ଘରର ଦୃଶ୍ୟ ଦେଖନ୍ତୁ। ମାଟି କାନ୍ଥରେ ପଲିଥିନ୍ ଟାଙ୍ଗି ଘରେ ରହୁଛନ୍ତି। ଦୀର୍ଘ 10 ବର୍ଷ ହେଲା ଘରଟିଏ ପାଇଁ ଆବେଦନ କରୁଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ ଘର ଖଣ୍ଡିଏ ପାଇପାରିନାହାନ୍ତି। ଆଉ କିଛି ଲୋକଙ୍କ ଘରର ଚାଳ ଛପର ଉଡ଼ିଯାଇଥିଲା, ସେ ସମୟରେ ମଧ୍ୟ ଅଧିକାରୀମାନେ ଗାଁକୁ ଆସିଥିଲେ, ଘର ଦିଆଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, ଭଙ୍ଗା ଘରର ଫଟୋ ମଧ୍ୟ ଉଠାଇଥିଲେ। କିନ୍ତୁ ଯଥା ପୂର୍ବଂ ତଥା ପରଂ ପରିସ୍ଥିତି ଏବେ ବି ଲାଗି ରହିଛି। ତିତିଲି ବେଳକୁ କାନ୍ଥ ପଡ଼ି ଯାଇଥିଲା ବାଡ଼ି ପଟର, ସେଇଟା ଏତେ କଷ୍ଟରେ ବାଇଁଥିଲୁ ପଡ଼ିଗଲା। ଆମର ଆରେ ସାର୍ ଆସିଥିଲେ, ଦେଖେଇଲୁ, ଫଟୋ ଉଠାଇକି ନେଲେ, ଆମେ ବି ତାଙ୍କେ ନେଲା ପରେ ଆମେ ବି ଫଟୋ ଉଠାଇକି ଦେଲୁ ଅଫିସକୁ, ହଁ କରିବା ବୋଲି। ସେଇଟା ଆଜି ପର୍ଯ୍ୟନ୍ତ ସେ ଘର ନାହିଁ କି ସେ ନଷ୍ଟ ବି କିଛି ସାହାଯ୍ୟ ପାଇନୁ ଆମେ। ଆମର ଘର ବୋଇଲା ବାପା 20 ବର୍ଷ ହେଉଛି ଏବକୁ, ଆମର ନାଁ ନାହିଁ, କା ବୁଢ଼ାର ନାଁ ନାହିଁ, ବୁଢ଼ା ମରିଗଲା ସିନା ଏବକୁ ଘର ବୋଇଲେ କିଏ ଧରା ଛୁଆଁ ଦେଉନାହାନ୍ତି। ଛର ଛପର କରୁଛୁ, ସେଇଟା ଦେବୁ ଖାଇଦେଲେ, ଆହୁରି ସେ ତାର୍ପଣ ପକାଉଛୁ ରହୁଛୁ, ବର୍ଷା ହେଲେ ଇନିସ୍ତା, ଆଉ କିଛି କରିବୁ, ନ ରହିବାକୁ ଆଇ ତ ନାହିଁ। କେତେ ଥର ଲେଖେଇଲୁ ଘର ପାଇଁ ସିନା, କାଇଁ ଆସିନି କିଛି ନା, ସେମିତିକା ରହୁଛୁ ଏବେ ପର୍ଯ୍ୟନ୍ତ। ବଟ ପକ ଆଉ ପକେଇଲେ ଆମେ ତମକୁ କ'ଣ ଅସୁବିଧା, ଆମେ ସେସବୁ ସୁବିଧା କରିବୁ ବୋଲିକି କହିଥିଲେ ଆଜ୍ଞା। ଆମେ ଛୋଟବେଳରୁ ଦେଖୁଛୁ ସେ ଛୋଟ ଇଏ ଛାଳ ଘରେ ଏକା ରହୁଛୁ। ବର୍ଷ ବର୍ଷ ଧରି ଆବେଦନ କରୁଥିଲେ ମଧ୍ୟ କାହିଁକି ଏହି ହିତାଧିକାରୀଙ୍କ ଉପରେ କାହାର ନଜର ପଡ଼ୁନାହିଁ, କେବେ ଏମାନଙ୍କ ଉପରେ ଅଧିକାରୀଙ୍କ ନଜର ପଡ଼ିବ? ଗଜପତି ଜିଲ୍ଲାରୁ କ୍ୟାମେରାମ୍ୟାନ୍ ହେମନ୍ତ ପ୍ରଧାନଙ୍କ ସହ ଜିତେନ୍ଦ୍ର ବାରିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।